ଆମର ବିଲ ଏମିତି ଧାନ କାମ କରୁଛୁ, ସିଆଡ଼େ ସ୍କୁଲ କାମ କରୁଛୁ, ସ୍କୁଲ କାମ ସାରି ଆସି ଚାରିଟା ଆସି ବି କିଛି ଧାନ ରହିଛୁ, ଆଉ ଯେଉଁମାନେ ଗରିବ ଲୋକମାନେ ସେମାନେ ସାହାଯ୍ୟ କରୁଛୁ, ତାଙ୍କ ଧାନ ରହିନେବା ଆମ ଗୁରୁ ସବୁ ଅଛନ୍ତି, ଆମ ଗୁରୁକୁ ଜଣେଇଲେ ଆମେ ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁ, ତାହେଲେ ସ୍କୁଲ କାମ କରୁଛୁ, ଏଇଟା ସମାଜସେବା କରୁଛୁ, ବୃକ୍ଷରୋପଣ ହେଉଛି, ଧାନ ଯାଉଛୁ, ଗୋଟେ ଗରିବ ଲୋକ ସାର୍ କେତେ ସହାୟତା ପାଇପାରିବ? ଅନେକ ପାଇପାରିବ, ଯଦି ଯାହାର ଧାନରୁ ହେଇପାରୁନି ଗୋଟେ ଗରିବ ଲୋକ ପଚାରିବ ସାର୍ ଆମେ ଧାନ ଆମେ ଆମ କରୁଛନ୍ତି ଧାନ ଦେଇଥିଲି।